ଏବେ ସୂର୍ଯ୍ୟାଂଶ ଶ୍ରୀନେଶ ପଣ୍ଡା। ବର୍ତ୍ତମାନ ସ୍ୱର୍ଣ୍ଣଲକ୍ଷ୍ମୀ ଦାସ, କ୍ଲାସ୍ 4। ସମସ୍ତଙ୍କୁ ଶୁଭ ସକାଳ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋର ଗପଟିର ନାମ ହେଉଛି ଶ୍ରବଣ କୁମାର। ଶ୍ରବଣ କୁମାରଙ୍କ କଥା କିଏ ବା ନ ଜାଣେ? ଶ୍ରବଣ କୁମାରଙ୍କ କାହାଣୀ ମାତୃଭକ୍ତି ଓ ପିତୃଭକ୍ତିର ଏକ ଉଦାହରଣ। ଏହି କାହାଣୀ ରାମାୟଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଶ୍ରବଣ କୁମାର ଜଣେ ଅତ୍ୟନ୍ତ ଧାର୍ମିକ ଏବଂ କର୍ତ୍ତବ୍ୟନିଷ୍ଠ ଯୁବକ ଥିଲେ। ତାଙ୍କ ପିତା ଶାନ୍ତନୁ ଏବଂ ମାତା ଭାଗ୍ୟବତୀ ଉଭୟ ଅନ୍ଧ ଥିଲେ। ଶ୍ରବଣ କୁମାର ନିଜ ପିତାମାତାଙ୍କୁ ଅତି ଭକ୍ତି କରୁଥିଲେ ଏବଂ ସାରା ଜୀବନ ସେମାନଙ୍କୁ ସେବା କରିବାକୁ ନିଜର ଏକମାତ୍ର ଧର୍ମ ବୋଲି ମାନୁଥିଲେ। ଥରେ ଶ୍ରବଣ କୁମାରଙ୍କ ପିତାମାତାଙ୍କ ମନରେ ସମସ୍ତ ତୀର୍ଥ ଦର୍ଶନ କରିବା ପାଇଁ ଇଚ୍ଛା କଲେ। ପିତାମାତା ଦୁହେଁ ଅନ୍ଧ ଥିବାରୁ ଶ୍ରବଣ କୁମାର ଏକ ଭାର ପ୍ରସ୍ତୁତି କଲେ। ସେ ସେହି ଭାରର ଦୁଇ ପାଖରେ ଦୁଇ ଟୋକେଇ ବାନ୍ଧି ଗୋଟିକରେ ପିତାଙ୍କୁ ଓ ଅନ୍ୟଟିରେ ମାତାଙ୍କୁ ବସାଇ କାନ୍ଧରେ ବୋହି ତୀର୍ଥ ଭ୍ରମଣକୁ ବାହାରିଲେ। ତୀର୍ଥ ଭ୍ରମଣ କରୁଥିବା ସମୟରେ ଅଯୋଧ୍ୟାର ଏକ ଜଙ୍ଗଲରେ ଶ୍ରବଣ କୁମାରଙ୍କ ପିତାମାତାଙ୍କୁ ବହୁତ ଶୋଷ ଲାଗିଲା। ସେ ତାଙ୍କୁ ଏକ ଗଛ ମୂଳରେ ରଖି ଗୋଟିଏ ପାତ୍ରରେ ସରଜା ନଦୀ କୂଳରୁ ପାଣି ଆଣିବାକୁ ଗଲେ। ପାଣି ଆଣୁଥିବା ସମୟରେ ପାଣିର ଗୁଡୁ ଗୁଡୁ ଶବ୍ଦ ହେଲା। ଅଯୋଧ୍ୟାର ରାଜା ଦଶରଥ ସେହି ସମୟରେ ଶିକାର କରୁଥିଲେ। ସେ ଭାବିଲେ ଏକ ବନ୍ୟ ପଶୁଟି ପାଣି ପିଉଛି। ସେହି ଆଡ଼କୁ ତୀରଟିଏ ମାରିଦେଲେ। ତୀର ଶ୍ରବଣ କୁମାରଙ୍କ ଛାତିରେ ବାଜିଲା। ଶ୍ରବଣ କୁମାରଙ୍କ ଚିତ୍କାର ଶୁଣି ରାଜା ଦଶରଥ ସେଠାକୁ ଦୌଡ଼ି ଆସିଲେ। ଶ୍ରବଣ କୁମାରଙ୍କୁ ରକ୍ତାକ୍ତ ଅବସ୍ଥାରେ ଦେଖି ସେ ବହୁତ ଦୁଃଖିତ ହେଲେ। ଶ୍ରବଣ କୁମାର ମୃତ୍ୟୁବରଣ କରିବା ପୂର୍ବରୁ ରାଜା ଦଶରଥଙ୍କୁ କହିଲେ ଯେ ମୋ ପିତାମାତା ଦୁହେଁ ଶୋଷରେ ଅଛନ୍ତି, ଶୀଘ୍ର ଯାଇ ତାଙ୍କୁ ପାଣି ଦିଅନ୍ତୁ। ଏତିକି କହି ଶ୍ରବଣ କୁମାର ମୃତ୍ୟୁବରଣ କରିଲେ। ରାଜା ଦଶରଥ ବହୁତ ଦୁଃଖରେ ପାଣି ନେଇ ଶ୍ରବଣ କୁମାରଙ୍କ ପିତାମାତାଙ୍କ ପାଖକୁ ଗଲେ। ତାଙ୍କ ପିତାମାତା ଯେତେବେଳେ ଜାଣିଲେ ତାଙ୍କ ପୁତ୍ରକୁ ଅଯୋଧ୍ୟାର ରାଜା ଦଶରଥ ମାରି ଦେଇଛନ୍ତି, ସେ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ରାଜା ଦଶରଥଙ୍କୁ ଅଭିଶାପ ଦେଲେ, ଯେପରି ଆଜି ଆମେ ପୁତ୍ର ଶୋକରେ ଭାଙ୍ଗି ପଡ଼ିଛୁ, ସେପରି ଦିନେ ନା ଦିନେ ତୁମେ ମଧ୍ୟ ପୁତ୍ର ଶୋକରେ ମୃତ୍ୟୁବରଣ କରିବ। ପରବର୍ତ୍ତୀ ସମୟରେ ଶ୍ରୀ ରାମଚନ୍ଦ୍ର ଯେତେବେଳେ ପିତୃସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ, ସେହି ସମୟରେ ଅଯୋଧ୍ୟାର ରାଜା ଦଶରଥ ପୁତ୍ର ଶୋକରେ ମୃତ୍ୟୁବରଣ କରିଥିଲେ। ଆଚ୍ଛା, ଆମେ ଏ ଗପରୁ କ'ଣ ଶିଖିଲେ? ଆମେ ଏ ଗପରୁ ଶିଖିଲେ ଯେ ଆମେ ପିତାମାତାଙ୍କ ସେବା କରିବା ଉଚିତ, ସେମାନଙ୍କ କଥା ମାନିବା ଉଚିତ ଏବଂ ଶ୍ରବଣ କୁମାରଙ୍କ ଭଳି ପିତୃମାତୃ ଭକ୍ତ ହେବା ଉଚିତ। ଧନ୍ୟବାଦ। ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଆସିବେ ସୂର୍ଯ୍ୟାଂଶ ଶ୍ରୀନେଶ ପଣ୍ଡା।